ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଅଞ୍ଚଳର ରଘୁଦାସପୁର ଗ୍ରାମର ଯୁବକ ତାପସ ସାହୁ କରୋନା ମହାମାରୀ ସମୟରେ ମହାନୀୟତା ଦେଖାଇଛନ୍ତି। 10,000 ଟଙ୍କା ପାଇ ମଧ୍ୟ ସେ ଫେରାଇ ଦେଇଛନ୍ତି। ତାପସ ଛତିଆ ବଜାର ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, କିନ୍ତୁ ସେହି ସମୟରେ ଏଟିଏମ୍ ମେସିନ୍ରୁ ପ୍ରଥମରୁ 10,000 ଟଙ୍କା ଲାଗି ରହିଥିଲା, ଯାହାକୁ ସେ ଫେରାଇ ଦେଇଛନ୍ତି। ତାପସଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ମୁଁ ଏଇ ଟଙ୍କା ପାଇଥିବାରୁ ମୁଁ ବ୍ୟାଙ୍କ ମାଧ୍ୟମରେ ଫେରସ୍ତ କରୁଛି, ମୁଁ ଥାନାକୁ ଜଣାଇକି ଫେରସ୍ତ କରୁଛି। ମୁଁ ଉଚିତ ମନେ କରିବି ଏ ଟଙ୍କା ଠିକ୍ ଲୋକ ପାଖରେ ପହଞ୍ଚିଲେ, ଆଉ ଏ ଲୋକ ମୁଁ ଚାହୁଁଛି ସାମାଜିକ ଯେକୌଣସି ଲୋକ ପଇସା ପାଆନ୍ତି, ସାମାଜିକ ଲୋକମାନେ ଯଦି ଆପଣ ଦୟାକରି ପଇସାକୁ ରିଫଣ୍ଡ କରିବେ ତାହେଲେ ମୁଁ ଲୋକଙ୍କର ଠିକ୍ ମନେ ହେବ। ତ ଉଚିତ ପରାମର୍ଶ ଦେଲି, ମୁଁ ଏହା ହୁଏତ କେଉଁ ମାଆଟିର ହେଇଥିବ, ତା ମେଡ଼ିକାଲ ନିମନ୍ତେ ହୁଏତ କେଉଁ ଦୁଃଖୀ ଲୋକର ହେଇଥିବ, କୌଣସି କାର୍ଯ୍ୟ କରିବା ବିବାହର ନିମନ୍ତେ, ତେଣୁ ସେ ଯାହା ବି ହେଉ ଏ ଗୋଟେ ସାମାଜିକ କର୍ତ୍ତବ୍ୟ ଦୃଷ୍ଟିରୁ ଏଇଟା ଗୋଟେ ଉଚିତ ମାର୍ଗ ମୁଁ ମନେ କଲି। ମୁଁ ତାଙ୍କୁ କହିଲି ଆମେ ଏଇ ଥାନା ମାଧ୍ୟମରେ ଏବଂ ଉଚିତ ମାର୍ଗରେ ପଇସାଟା ଫେରସ୍ତ କଲେ ଉପଭୋକ୍ତା ନିଶ୍ଚିନ୍ତ ଉପଯୁକ୍ତ ଜାଗାରେ ପଇସା ପହଞ୍ଚି ପାରିବ। ତେଣୁ ଏ ସାମାଜିକ ସମସ୍ତ ଭାଇମାନଙ୍କୁ ମୋର ନିବେଦନ, ଯଦି କିଏ କେଉଁଠୁ ରାସ୍ତା କଡ଼ରୁ କି କେଉଁ ସାମାଜିକ ଜାଗାରୁ ପଇସା କାହାର ହେଇଥାଏ ତାକୁ ଫେରାଇଦେଲେ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ତାପସ ଏହି ସମ୍ବନ୍ଧରେ ମଧ୍ୟ ସ୍ଥାନୀୟ ପୋଲିସ ଥାନା ବୈରୀରେ ଲିଖିତ ଜଣାଇବା ସହ ବୈରୀ ପୋଲିସ ତରଫରୁ ତାପସକୁ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରାଯାଇଛି। ତାପସ ପାଇଥିବା ଟଙ୍କାକୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ବୈରୀ ଶାଖା ପରିଚାଳକଙ୍କୁ ଫେରସ୍ତ କରିଛନ୍ତି। ଶାଖାର ପରିଚାଳକ ତାପସକୁ ଧନ୍ୟବାଦ ଦେବା ସହ ଏଭଳି କାର୍ଯ୍ୟ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟଙ୍କାକୁ ଫେରାଇ ତାପସ ବହୁତ ଖୁସି ଅନୁଭବ କରିଥିବା କହିଥିବା ବେଳେ ବ୍ୟାଙ୍କର ମ୍ୟାନେଜର ସାଧୁବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏଇଭଳି ସେ ଗୋଟେ ଭଲ ଉଦାହରଣ ସୃଷ୍ଟି କଲେ ଆମର ତାଙ୍କର ସେଇ ଯେଉଁ ସଚ୍ଚୋଟପଣିଆ ପାଇଁ ସେ ତାଙ୍କୁ ମୁଁ ଧନ୍ୟବାଦ ଦେଲି। ସେମିତି ତାଙ୍କର ଉଦାହରଣରେ ଅନ୍ୟମାନେ ବି ପ୍ରଭାବିତ ହେଇ ଯେତେବେଳେ ଯାହା କିଛି ପଇସା ପାଇବେ, ଅନ୍ୟ ତାଙ୍କର ଯେଉଁଟା ଡିଉ ନୁହେଁ, ସେ ଏମିତି କାହାର ଯିଏ ପ୍ରକୃତ ଯିଏ ତା'ର କ୍ଲେମାଣ୍ଟ ତାକୁ ଆମେ ସବୁବେଳେ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଏଇଟା ରଖୁଛୁ, ତାପରେ ଏନକ୍ୱାରି କରିକି ପ୍ରପର୍ ଯିଏ ପାଇବା କଥା ତାଙ୍କୁ ଆମେ ଏଇଟା। ମୁଁ ଧନ୍ୟବାଦ ଦେଉଛି ଏଇ ତାପସ କୁମାର ସାହୁଙ୍କୁ ଯେ ସିଏ ଏଟିଏମ୍ରୁ ଯେଉଁ 10,000 ଟଙ୍କା ପାଇଲେ ସିଏ ବ୍ୟାଙ୍କ ମାଧ୍ୟମକୁ ଫେରାଇ ଉପଯୁକ୍ତ ଲୋକ ହରାଇଥିବା ପଇସା କେମିତି ପାଇବେ, ତାଙ୍କର ଏଇ ଦେବାର ମନୋବୃତ୍ତି ମନୋବଳ ଆଜିର ଯୁଗରେ ମୁଁ ଏଥିରେ ଖୁସି ହେଇ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଅନ୍ୟମାନଙ୍କୁ ସୂଚାଇ ଦିଆହେଉଛି କି ଏହିପରି ଯଦି ଅନ୍ୟ ସମସ୍ତେ କରନ୍ତେ ତାହେଲେ ଆମ ଦେଶ ବହୁତ ଶାନ୍ତିରେ ଚଳି ଆସନ୍ତା। ସମାଜକୁ କଳୁଷିତ କରୁଥିବା ବା ସମାଜରେ ହେଉଥିବା ଲୁଟ୍, ଡକାୟତି, ଚୋରି ଭଳି ଜଘନ୍ୟ ଅପରାଧ କାଣ୍ଡ କରୁଥିବା ବ୍ୟକ୍ତିଙ୍କ ପାଇଁ ତାପସଙ୍କ କାର୍ଯ୍ୟ ଏକ ସଦ୍ମାର୍ଗ ଦେଖାଇଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।